ଆଜି ବି ଆମର ପଖାଳ ଭାତ। ଏଠି ମୁଁ ଶାଗ ରେଡ଼ି କରିନେଲି କାଟିକି ଛୋଟ ଛୋଟ। ତାପରେ ଲଙ୍କା ଏଠି ନେଇଯାଇଛି, ଟମାଟୋ ପୋଡ଼ିବା ପାଇଁ ନେଇଯାଇଛି ଏଠି। ତାପରେ ଏଠି ଗୋଟେ କଲରା ବି ପୋଡ଼ିବି। ତାପରେ ଏଠି ସୋରିଷ ପକାଇଦେଲି, ତେଲ ପକାଇବି, ତାପରେ କଞ୍ଚା ଲଙ୍କା ପକାଇଦେଲି, ତାପରେ ପିଆଜ ଦେଇଦେଲି। ତାପରେ ଟିକେ ଭାଜିକି ତାକୁ ଯେମିତି ଟିକେ ବ୍ରାଉନ୍ କଲର୍ ହେଇଗଲା, ତାପରେ ସେଠି ରଖିଥିବା ଶାଗକୁ ସବୁ ଦେଇଦେଲି। ଦେଇ ଦେଇକି ଟିକେ ଘାଣ୍ଟିଲା ପରେ, ଏପଟ ସେପଟ କରିକି ଶାଗ ଟିକେ କମିଯିବ, ଯେମିତି ପତ୍ର ଗୁଡ଼ାକ କଞ୍ଚା ଅଛି, ସେଗୁଡ଼ାକ ସବୁ ଭାଜି ହେଇକି ଟିକେ କମିଗଲା ପରେ ଧିମେ ଆଞ୍ଚରେ ଆଉ ଥରେ ଟିକେ ଭଲସେ ଭାଜିକି ତାକୁ ସିଝେଇକି ରେଡ଼ି ହେଇଗଲା ଆମର ଶାଗ। ଶାଗ ଭଜା ସହିତ ପଖାଳ ଯେଉଁ ଟେଷ୍ଟି, ବାପରେ ବାପରେ ବାପରେ, ଆଉ କିଛି ଦରକାର ନାହିଁ। ଯେହେତୁ ମୁଁ ଭେଜିଟେରିଆନ୍, ମୁଁ ନନଭେଜ୍ ଛାଡ଼ି ଦେଇଛି, ତ ମୁଁ ଏଇସବୁ ଜିନିଷ ହିଁ ଖାଇବାକୁ ପଡ଼ିବ। ଶାଗ ମୁଁ ଆଗରୁ ବି ଖାଏ, ବହୁତ ଭଲ ଲାଗେ ମୋତେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ବହୁତ ସୁନ୍ଦର ଭାବରେ ଶାଗ ଭାଜି ହେଇଗଲା। ଟିକେ ହେଇଯାଉଛି, ପୁରା ହାଣ୍ଡି ଫୁଲ୍ ହେଇଯାଉଛି ଶାଗ ପକାଇଲା ବେଳକୁ। ତାପରେ ସିଝି ସାରିଲା ପରେ ଗୋଟେ ଅଧ ଗିନା ବି ହେଉନାହିଁ ଥୋପାଟେ ଶାଗ, ଏତିକି ଟିକେ ଅଳ୍ପ ହେଇଗଲା। ଦେଖନ୍ତୁ କେତେ କମ୍ ହେଇଗଲା। ଶାଗ ରେଡ଼ି। ତାପରେ ଏଠି କଲରା ପୋଡ଼ିକି ରଖିଥିଲି, ପୁରା ଅଙ୍ଗାର ହେଇଗଲା। ଟମାଟୋ ବି ପୋଡ଼ିଗଲାଣି, ତାକୁ ପଲଟେଇ ଦେଲି। ତାପରେ ସବୁ କାଢ଼ି ଦେଇକି ଆକୁ ସଫା କରିଦେବି।